ଘରେ ରୋଷେଇ କରୁଥିବା ବେଳେ ପ୍ରେସର କୁକର ଫାଟିଯିବାରୁ ଜଣେ ମହିଳା ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା ମକୁଆ କେତଣୀ ଗାଁରେ ରାକେଶ ସାହୁଙ୍କ ସ୍ତ୍ରୀ ବବିତା ସାହୁ ସନ୍ଧ୍ୟା ସମୟରେ ନିଜ ଘରେ ପ୍ରେସର କୁକରରେ ରୋଷେଇ କରୁଥିଲେ। ମାତ୍ର ହଠାତ୍ ପ୍ରେସର କୁକରଟି ଫାଟିଯିବାରୁ ବବିତାଙ୍କ ମୁଣ୍ଡ ଓ ପାଟିରେ ଗଭୀର ଆଘାତ ଲାଗିଥିଲା। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ ଜିଲ୍ଲାରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।